ପ୍ରସଙ୍ଗ ନବୀନଙ୍କ ତପସ୍ୟା ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ତାଙ୍କ ବାର ବର୍ଷର ତପସ୍ୟାକୁ ବିଜେପି ଶୁଖୁଆ ପଣାରେ ସାରିଦେଲା କହି ନବୀନ କଲେ କଟାକ୍ଷ। ନବୀନଙ୍କ ତପସ୍ୟାର ହିସାବ ଦେଇ ଯୋଗାଣ ମନ୍ତ୍ରୀ ଦେଲେ କଡ଼ା ଜବାବ। ନବଦାସ ହତ୍ୟାରୁ ନେଇ କୁନ୍ଦୁଲି ବେବିନା ପରି ମାମଲାରେ ନବୀନଙ୍କ ତପସ୍ୟାକୁ ମନେ ପକାଇ ଦେଲେ ମନ୍ତ୍ରୀ। ନବଦାସର ଯେଉଁ ମୃତ୍ୟୁ ହେଲା ଏଇଟା ବୋଧେ ତପସ୍ୟା, କୁନ୍ଦୁଲିର ଯେଉଁ ଆତ୍ମହତ୍ୟା ହେଲା ନ୍ୟାୟ ପାଇଲେ ନା ଏଇଟା ବି ତପସ୍ୟା। ନୀତି ଆୟୋଗଙ୍କ ରିପୋର୍ଟ ଖୋଲିଦେଲା ନବୀନଙ୍କ ଶାସନ ବେଳେ ଆଦିବାସୀଙ୍କ ବିକାଶର ସତ। ଏସ୍ଟିଜି ଇଣ୍ଡେକ୍ସରେ ଓଡ଼ିଶାର ରାଙ୍କ ଖସିଥିଲା 22କୁ। ପ୍ରଶ୍ନ, ଏ ନବୀନ ସରକାରଙ୍କର ଭୁଲ ନୀତିର ପରିଣାମ ନା 24 ବର୍ଷ ତପସ୍ୟାର ଫଳ? ଆମ୍ବ ଟାକୁଆ ପ୍ରସଙ୍ଗରେ ମଇଦାନକୁ କୁଦିଲେ ନବୀନ। ବିଜେପିକୁ ନିଶାନା କରି କହିଲେ ତାଙ୍କ 12 ବର୍ଷର ତପସ୍ୟାକୁ ଶୁଖୁଆପଡ଼ାରେ ସାରିଦେଲା ବିଜେପି ସରକାର। ଖାଦ୍ୟ ନିରାପତ୍ତା ସହ ସାଲିସ ନେଇ ନୂଆ ସରକାରକୁ ହମଲା କରିଛନ୍ତି ନବୀନ। ତେବେ ନବୀନଙ୍କ ଏ ବୟାନର କଡ଼ା ଜବାବ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ନବୀନଙ୍କ ମୁହଁରେ ତପସ୍ୟା ଶବ୍ଦ ଶୋଭା ପାଉନି କହି ନବଦାସଙ୍କ ହତ୍ୟାରୁ ଆରମ୍ଭ କରି କୁନ୍ଦୁଲି ବେବିନା ଓ ପରି ମାମଲାରେ ନବୀନଙ୍କ ତପସ୍ୟାକୁ ମନେ ପକାଇ ଦେଇଛନ୍ତି ମନ୍ତ୍ରୀ। କେବଳ ଏତିକି ନୁହେଁ, ନବୀନଙ୍କ ଶାସନ କାଳରେ ଟିକିରି ଓ କାଶୀପୁରରେ ଆମ୍ବ ଟାକୁଆ ମୃତ୍ୟୁ ବିଭୀଷିକାକୁ ବି ତାଜା କରି ସେତେବେଳେ କେମିତି ତପସ୍ୟା କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ନବଦାସର ଯେଉଁ ମୃତ୍ୟୁ ହେଲା ଏଇଟା ବୋଧେ ତପସ୍ୟା, କୁନ୍ଦୁଲିର ଯେଉଁ ଆତ୍ମହତ୍ୟା ହେଲା ନ୍ୟାୟ ପାଇଲେ ନା ଏଇଟା ବି ତପସ୍ୟା, ବେବିନାର ଯେଉଁ ଅତ୍ୟାଚାର ହେଲା ମଲା ସେ ବି ତପସ୍ୟା, ପରି କାହାଣୀ ବି ତପସ୍ୟା। ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ, ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? 24 ବର୍ଷ ଶାସନରେ ଓଡ଼ିଶା ଆଳୁ ପିଆଜରେ ହୋଇପାରିଲାନି ଆତ୍ମନିର୍ଭର। ମେଡିକାଲରେ ଡାକ୍ତର ଦେଇପାରିଲେ ନାହିଁ କି ସ୍କୁଲରେ ଶିକ୍ଷକ ଦେଇପାରିଲେ ନାହିଁ, ଯୋଗାଣ ବିଭାଗର ପଦବୀ ପୂରଣ ହେଲା ନାହିଁ। ଏସବୁ ପାରିବା ପଣିଆର ଗାଥାକୁ ବି ତପସ୍ୟା ସହ ଯୋଡ଼ିଛନ୍ତି ଯୋଗାଣ ମନ୍ତ୍ରୀ। 24 ନୁହେଁ ବରଂ 12 ବର୍ଷ ତପସ୍ୟା କରିଥିଲେ ନବୀନ ସ୍ପଷ୍ଟ ଓଡ଼ିଆ କହିପାରିଥାନ୍ତେ ବୋଲି କଟାକ୍ଷ କରିଛନ୍ତି କୃଷ୍ଣ ପାତ୍ର। ତମେ ତପସ୍ୟା କରିକିରି ଆଳୁରେ ସଫିସିଏଣ୍ଟ କରିପାରିଲନି ଓଡ଼ିଶାକୁ, ତମେ ପିଆଜରେ ସଫିସିଏଣ୍ଟ କରିପାରିଲନି ନା, ଶିକ୍ଷାରେ ଟିଚରମାନଙ୍କୁ ଶିକ୍ଷକମାନଙ୍କୁ ଶିକ୍ଷକ ଯେତିକି ଦରକାର ସ୍କୁଲରେ ଦେଇପାରିଲ। ତେଣୁ ଏ ବିଭ୍ରାନ୍ତିକର ତଥ୍ୟ ଦେବା ବନ୍ଦ କରନ୍ତୁ, ଓଡ଼ିଆ ଶିଖନ୍ତୁ ଯଦି ରାଜନୀତି କରିବେ। ଆଦିବାସୀ ଅଞ୍ଚଳରେ ନବୀନଙ୍କ ବିକାଶ ଗାଥାର ପୋଲ ଖୋଲିଥିଲା ଜୁଲାଇରେ ପ୍ରକାଶିତ ନୀତି ଆୟୋଗର ଏସ୍ଡିଜି ଇଣ୍ଡେକ୍ସ ରିପୋର୍ଟ ଓ ଗତବର୍ଷର ବହୁମୁଖୀ ଦାରିଦ୍ର୍ୟ ହାରକ ନିର୍ଣ୍ଣୟ ରିପୋର୍ଟ। 2021ରେ ଗରିବରେ ନବମ ସ୍ଥାନରେ ଥିବା ଓଡ଼ିଶା 2022ରେ ଆଉ ଗୋଟିଏ ସ୍ଥାନ ଉପରକୁ ଉଠି 8ମ ସ୍ଥାନର ଅପବାଦ ମୁଣ୍ଡାଇଲା। ସେହିପରି 2024ରେ ପ୍ରକାଶିତ ଏସ୍ଡିଜି ସୂଚକାଙ୍କରେ ବି ଓଡ଼ିଶାର ସ୍ଥିତି ଥିଲା ଅତି ଦୟନୀୟ। ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, କ୍ଷୁଦା ଓ ନ୍ୟାୟ ପ୍ରଦାନରେ ଓଡ଼ିଶାର ପ୍ରଦର୍ଶନ ଥିଲା ଶୋଚନୀୟ। ସାମଗ୍ରିକ ବିକାଶ ଲକ୍ଷ୍ୟ ହାସଲରେ 28ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଥିଲା 22ତମ ସ୍ଥାନରେ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।